ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରାମଠୁ ଚିକିକୁ ଅଲଗା କରିଦେବେ ଜେଜେମା ଆଉ ରୁହିକୁ ଘରେ ରଖିବେ। ଏପଟେ ରୁହିଙ୍କ ବାପା କାମିନୀକୁ କହିବେ, ମୁଁ ଆପଣଙ୍କ ବୋହୂକୁ ସାଥିରେ ଆଣିକି ଆସିଥିଲି, କିନ୍ତୁ ଏବେ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯାଉଛି। ତାପରେ କହିବେ, ରାମ ଏସବୁ ଯାହା କଲା କିଛି ଠିକ କଲାନି, ମତେ କ୍ଷମା କରିଦବ ମାଉସୀ, ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଆମ ପାଇଁ ଉଚିତ ନୁହେଁ। ଏମିତି କହିକି ରୁହିଙ୍କ ବାପା ରୁହିଙ୍କୁ ନେଇକି ଯାଉଥିବେ। ତାପରେ ଜେଜେମା କହିବେ, ରୁହ ଅର୍ଜୁନ। ତାପରେ କହିବେ, ଅର୍ଜୁନ, ପିଲାମାନେ କରିଥିବା ଭୁଲ ପାଇଁ ସମ୍ପର୍କରେ ଯେମିତି ଫାଟ ନ ଆସୁ। ସେ ରାସ୍ତା କଡ଼ର ଝିଅ ହେଇ ରାମ କରିଥିବା ଭୁଲର କାରଣ ହେଇପାରେ, କିନ୍ତୁ ସେଥିପାଇଁ ଆମ ଦୁଇ ପରିବାର ଭିତରେ ଯେମିତି ଅଶାନ୍ତି ସୃଷ୍ଟି ନ ହଉ। ବାସ୍ ମତେ କିଛି ଦିନ ସମୟ ଦିଅ, ଦେଖିବ ସବୁ କିଛି ଠିକ ହେଇଯିବ ଆଉ ସିଆକୁ ତା ଖୁସି ନିଶ୍ଚୟ ମିଳିବ। ତାପରେ ରୁହିଙ୍କ ବାପା କହିବେ, ମାଉସୀ, ଦୀର୍ଘ 18 ବର୍ଷ ମୋ ଝିଅର ଅପେକ୍ଷାରେ ଦିନ କାଟି ସାରିଛି, ସେଇଟା କଣ ମୋ ପାଇଁ କମ ଥିଲା? ଆଉ ଏବେ ପୁଣି ଅପେକ୍ଷା କରିବି ମୋ ଝିଅର ଖୁସି ପାଇଁ? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଜେଜେମା କଣ ରାମଠୁ ଚିକିକୁ ଅଲଗା କରିଦେବେ କି? ଯଦି ହଁ ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ, ଆଉ ଯଦି ନା ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।